ନମସ୍କାର ବନ୍ଧୁଗଣ। ଆଜିର ଫାଲତୁ ନ୍ୟୁଜରେ ଆପଣ ମାନଙ୍କୁ ସ୍ୱାଗତ କରୁଛି। ଆଜିର ଫାଲତୁ ନ୍ୟୁଜରେ ଆଜ୍ଞା ନ୍ୟୁଜ ଦେଖିବାନି, କାହିଁକି ନା ଆଜି ବା ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ମାନେ ମାନେ ଆଜି ହେଉଛି ଆଜ୍ଞା ଆମ ଓଡ଼ିଆ ନବବର୍ଷ। ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା ଜଣାଉଛୁ ଫାଲତୁ ନ୍ୟୁଜ ତରଫରୁ। ଆପଣମାନେ ଏହି ନବବର୍ଷରେ ଯାଇ ବେଲପଣା ପିଅନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ପରସ୍ପର ସହିତ ଖୁସିରେ, ବୁଝାମଣାରେ, ଆନନ୍ଦରେ ରୁହନ୍ତୁ। ଏଇଟା ହିଁ ହେଉଛି ଜୀବନର ମୂଳ କଥା। ଏଇ କଥାଟାକୁ ଆପଣମାନେ ଜମା ଭୁଲିବେନି।